ନମସ୍କାର ଓଡ଼ିଶା। ବହୁତ ସାରା ଲୋକଙ୍କର ବହୁତ ସାରା ଡିମାଣ୍ଡ ଥିଲା କି ଆଲବମ୍ ମେକିଙ୍ଗ ଉପରେ କିଛି ସଫ୍ଟୱେୟାର ଆଣିବା ପାଇଁ, ଯେଉଁ ସଫ୍ଟୱେୟାର ଇଜିଲି ଆଲବମ୍ ବନେଇ ହେବ, ଯେଉଁଥିରେ କି ବହୁତ ସାରା ପ୍ରୋସେସ, ବହୁତ ଜଣ କ'ଣ କି ବହୁତ ସାରା ଆଲବମ୍ରେ ବହୁତ ସାରା ଇସ୍ୟୁ ଫେସ୍ କରନ୍ତି, ଯେଉଁଭଳି କି ଫଟୋ ରିପିଟେଡ୍ ୟୁଜ୍ ହେଇଯାଏ, ଫଟୋ ବି ବିଭିନ୍ନ ପ୍ରକାରର ପକେଇଲା ବେଳେ କେଉଁ ଫଟୋ କେମିତି କ'ଣ ଇଏ ସିଏ, ବିଭିନ୍ନ ପ୍ରକାର ଟେମ୍ପ୍ଲେଟ୍ରେ ଇସ୍ୟୁ ହୁଏ। ବଟ୍ ଏଇ ଯେଉଁ ଆଜି ସଫ୍ଟୱେୟାର ବିଷୟରେ ଆମେ କଥା ହେବୁ, ଏ ସଫ୍ଟୱେୟାରରେ ଆପଣ କମ୍ପ୍ଲିଟଲି ଆପଣଙ୍କର ଫଟୋ ୟା ଆପଣ ନିଜ PhDରେ କାମ କରିପାରିବେ। ସେଭଳି ନୁହେଁ ଯେ ଇଏ ସଫ୍ଟୱେୟାର ଯାହା PhD ଅଛି ସେ PhDରେ କାମ କରିବେ, ଆପଣ ଆପଣଙ୍କ PhDରେ କାମ କରିପାରିବେ। ଓଇଥ ହେଉଛି କି ଆପଣ ଯେଉଁଭଳି ଚାହିଁବେ ଫଟୋଜ ୟୁଜ୍ଡ ଏଭ୍ରିଥିଙ୍ଗ ଦେଖିପାରିବେ। ସେଇ ସଫ୍ଟୱେୟାର ବିଷୟରେ ଆଜି କମ୍ପ୍ଲିଟଲି କଥା ହେବା, କେଉଁଭଳି କ'ଣ ରହିବ। ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ୱିଥ ଆପଣ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଏଭଳିଆ ବହୁତ ସାରା ସଫ୍ଟୱେୟାର ଅପଡେଟ୍, ବହୁତ ସାରା ପ୍ରଡକ୍ଟର ଅପଡେଟ୍ ଆପଣଙ୍କୁ ମିଳିଯିବ। ଆଉ ଗୋଟିଏ କଥା ହେଉଛି, ଭିଡ଼ିଓକୁ ଏଣ୍ଡ ଯାଏ ସ୍କିପ୍ ନ କରିକି ଦେଖିବା ପାଇଁ କିଛିଟା ପ୍ରଡକ୍ଟସ୍ ଆମେ ଆଲବମ୍ ଟେମ୍ପ୍ଲେଟ୍ସ ବଗେରା ଫ୍ରିରେ ଆପଣଙ୍କୁ ଦେଇଛୁ, ତଳେ ତାର ଲିଙ୍କ୍ ଅଛି। ୱିଥ ହେଉଛି କି ଏ ସଫ୍ଟୱେୟାର ପର୍ଚେଜ୍ ଲିଙ୍କ୍ ବି ଆପଣଙ୍କର ତଳେ ଡିସ୍କ୍ରିପ୍ସନ୍ରେ ଅଛି। ସେ ଯେଉଁ ଫ୍ରି ପ୍ରଡକ୍ଟସ୍ ଗୁଡ଼ାକ ଡାଉନଲୋଡ୍ କଲା ପରେ ଆପଣଙ୍କୁ ଗୋଟେ ପାସୱାର୍ଡ ମାଗିବ, ସେ ପାସୱାର୍ଡ ଆପଣଙ୍କ ଏଇ ଭିଡ଼ିଓ ଭିତରେ ମିଳିବ। ସୋ ଆପଣ ଭିଡ଼ିଓଟାକୁ କମ୍ପ୍ଲିଟଲି ଦେଖନ୍ତୁ, ସେ ପାସୱାର୍ଡକୁ ଚେକ୍ କରନ୍ତୁ। ସୋ ଆମେ ଯିବା ଷ୍ଟେପ୍ ବାଇ ଷ୍ଟେପ୍, ସଫ୍ଟୱେୟାରରେ କ'ଣ ଅଛି କ'ଣ ନାହିଁ ସବୁ କିଛି ଡିଟେଲ୍ସରେ କଥା ହେବା। ଭିଡ଼ିଓକୁ କମ୍ପ୍ଲିଟଲି ଦେଖିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସୋ ଏ ସଫ୍ଟୱେୟାରରେ ଦେଖନ୍ତୁ ବହୁତ ସାରା ଫିଚର୍ସ ଅଛି, ଯେଉଁଭଳି କି ସଫ୍ଟୱେୟାର ଓପନ୍ ହେଇଛି, ଫଟୋସପ୍ରେ ଏଇଟା କମ୍ପାଟିବଲ୍ ଅଛି। ସୋ ଫଟୋସପ୍ରେ ଆପଣଙ୍କର ଇନଷ୍ଟଲେସନ୍, ଏହାର ପ୍ରୋସେସ୍, ଏସବୁ ଆପଣ ପର୍ଚେଜ୍ ପରେ ସବୁ କିଛି ପାଇଯିବେ ଡକ୍ୟୁମେଣ୍ଟେସନ୍। ସୋ ଏ ସଫ୍ଟୱେୟାର ଦେଖିପାରୁଥିବେ, ଫାଷ୍ଟ ଯେଉଁଭଳି ଅପସନ୍ ଅଛି ଗୋଟେ ଫଟୋଜ୍ ଟେମ୍ପ୍ଲେଟ୍ ବ୍ୟାକ୍ଗ୍ରାଉଣ୍ଡ ମାସ୍କ ଫ୍ରେମ୍ ଏଭଳି କରିକି ଅଛି। ସୋ ଫଟୋଜ୍ରେ ଦେଖନ୍ତୁ, ଆପଣ ଧର ଜଣେ ଏବେ ଗୋଟେ ପ୍ରୋଜେକ୍ଟ କରୁଛନ୍ତି, ସୋ ଏଠି ଆମେ ପ୍ରୋଜେକ୍ଟ 3 ଦେଇଛୁ। ପ୍ରୋଜେକ୍ଟ ବିଭିନ୍ନ ପ୍ରକାର ପ୍ରୋଜେକ୍ଟ ଆପଣ ଏଠି ବନେଇ ପାରିବେ। ଏକ୍ସାମ୍ପଲ୍ ଆପଣଙ୍କର କଷ୍ଟମର 1, କଷ୍ଟମର 2, କଷ୍ଟମର 3 ଯାହା ବି ଅଛନ୍ତି, ସୋ ଆପଣ 3 4 ମାନ ଜଣଙ୍କ କାମ ଏକା ସାଙ୍ଗରେ କରିପାରିବେ। ସୋ କଲାବେଳେ ଆପଣ ଧର ଏବେ ମୁଁ କଷ୍ଟମର 3ର ଖୋଲିଛି, ସୋ ତାଙ୍କର ଫଟୋ ସବୁ ଏଠି ସେଟ୍ ହେଇକି ରହିବ। ଆପଣ ଯେତେ ଥର ବି ଫଟୋ ସବୁ ଓପନ୍ କରିବେ, ସେ ଅଟୋମେଟିକ୍ ସେ ଫଟୋ ରହିଯିବ, ମତଲବ ଆପଣଙ୍କୁ ବାରମ୍ବାର ଇଏ କରିବାକୁ ପଡ଼ିବନି ସବୁ ଫଟୋ। ତା ଭିତରେ ବି ଆପଣ ଦେଖିପାରିବେ କେତେଟାକୁ ଆପଣ ୟୁଜ୍ କରିସାରିଲେଣି, ତା ଭିତରୁ କେତେଟା ଫଟୋ ଦେଖନ୍ତୁ ଲେଖା ହେଇଛି ୟୁଜ୍ଡ ୟୁଜ୍ଡ ଲେଖା ହେଇଛି, ତା ସହିତ ଆପଣ କେଉଁଟା ୟୁଜ୍ କରିନାହାନ୍ତି ସେଗୁଡ଼ାକ ବି ଦେଖେଇଦେବ। ସେ ଗୋଟେ ବେଷ୍ଟ ଅପସନ୍ କ'ଣ ପାଇଁ ନା, ଆପଣ ଫଟୋ ବି ଯଦି ଏକ୍ସାମ୍ପଲ୍ ଆଜି ଆପଣ ଡିଜାଇନ୍ କରୁଛନ୍ତି, 3 4 ଦିନ ଗ୍ୟାପ୍ ଦେଇଦେଲେ, 7 ଦିନ ଗ୍ୟାପ୍ ଦେଇଦେଲେ, 7 ଦିନ ପରେ ମନେ ରୁହେନି କେଉଁ ଫଟୋ ଦେଇଥିଲି କ'ଣ କରିଥିଲି, ଫିର୍ ଚେକ୍ କରିବାକୁ ପଡ଼େ। ତ ଏଠି ଆପଣଙ୍କୁ ୟୁଜ୍ ଦେଖେଇଦେବ, ତା ସହିତ ଟେମ୍ପ୍ଲେଟ୍ରେ ବି ଦେଖେଇଦେବ କେଉଁ ଟେମ୍ପ୍ଲେଟ୍ ୟୁଜ୍ କରିଛନ୍ତି, କେଉଁ ଟେମ୍ପ୍ଲେଟ୍ କରିନାହାନ୍ତି। ସୋ ଆପଣ ନିଜ ଟେମ୍ପ୍ଲେଟ୍ରେ ଏଠି କାମ କରିପାରିବେ। ଏଠି ଦେଖନ୍ତୁ ଏଡ୍ ଅପସନ୍ ଗୋଟେ ଅଛି, ଏଡ୍ ଅପସନ୍ରେ ଗଲା ପରେ ସେ ଆପଣଙ୍କର ଇଏକୁ ନେଇନେବ, ଆପଣ PhD ଫାଇଲ୍କୁ ଓକେ କରିକି ଏଠି ଇମ୍ପୋର୍ଟ କରିଦେଇପାରିବେ। ଇମ୍ପୋର୍ଟ କଲା ପରେ ଆପଣଙ୍କ PhD ଫାଇଲ୍ ଏଠି ଯେଉଁଭଳି ଆସିଛି ସେଗୁଡ଼ା ଆସିଯିବ। PhD ଫାଇଲ୍ ଆସିଗଲା ପରେ ଆପଣଙ୍କ PhD ଫାଇଲ୍ରେ ହିଁ ଆପଣ କାମ କରିପାରିବେ। ୟା ଭିତରେ ବହୁତ ସାରା ଅପସନ୍ସ ଅଛି, ତାକୁ ଆମେ ଡିସ୍କସନ୍ କରିବା PhD ଭିତରେ। ସୋ ଆମେ ଆପଣଙ୍କୁ କିଛିଟା PhD ଫାଇଲ୍ ଦେଇଦେବୁ, ଆପଣଙ୍କ ପାଖରେ ବି ଯଦି PhD ଫାଇଲ୍ ଥିବ ଆପଣ ତାକୁ ୟୁଜ୍ କରିପାରିବେ। ତା ସହିତ ବି ଆମେ ବି କିଛିଟା ଆପଣଙ୍କୁ ଯୋଉ ଏଇ ଭିଡ଼ିଓରେ ଆପଣଙ୍କୁ ଲାଷ୍ଟକୁ ଆପଣ ମିଳିଯିବ ଗୋଟେ ଜିପ୍ ଫାଇଲ୍, ସେଥିରେ ଆପଣ କିଛିଟା PhD ଫାଇଲ୍, କିଛିଟା ଆପଣଙ୍କର ଯୋଉ ବ୍ୟାକ୍ଗ୍ରାଉଣ୍ଡ ହୋଇଗଲା, କିଛିଟା ମାସ୍କ, କିଛିଟା ଫ୍ରେମ୍, କ୍ଲିପ୍ ଆର୍ଟ, ଟାଇଟଲ୍ ଟେକ୍ସଟ, ୱେଡ୍ ସବୁ ପାଇଯିବେ। ସୋ ଏଗୁଡ଼ାକ ଆପଣ ୟୁଜ୍ କରିପାରିବେ। ସୋ ଆପଣଙ୍କର ଏଇସବୁ ଜିନିଷ ରହୁଛି, ଯୋଉଟାକି ଆପଣ ବୁଝିପାରିଲେ ଟେମ୍ପ୍ଲେଟ୍, ଫଟୋଜ୍, ଫଟୋଜ୍ରେ ଆପଣ ଏଠି ଏଡ୍ରେ କ୍ଲିକ୍ କରିକି ଆପଣ ଯୋଉ ବି ଫୋଲ୍ଡର୍ରେ ଆପଣଙ୍କର ସବୁ ଫଟୋ ଅଛି, ଧର ଏକ୍ସାମ୍ପଲ୍ ଏଠି ଆଲବମ୍ ପାଇଁ ଗୋଟେ ଅଛି କି ବେକଅପ୍ ପାଇଁ ଅଛି କି ଯୋଉ ବି ଅଛି, ସୋ ଆପଣ ତାକୁ ସବୁ ଏଠି ଇମ୍ପୋର୍ଟ କରିଦେଇପାରିବେ। ସୋ କଲା ପରେ ଆପଣଙ୍କର ଏଠି ଆସିଯିବ ସବୁ ଫଟୋଜ୍, ଆପଣଙ୍କର ଏଠି ପଳେଇ ଆସିବ। ତାପରେ ହେଉଛି ଟେମ୍ପ୍ଲେଟ୍, ଟେମ୍ପ୍ଲେଟ୍ରେ ଏଠି ଆପଣ ଯୋଉ ବି ଟେମ୍ପ୍ଲେଟ୍କୁ ଏଡ୍ କରିପାରିବେ। ତାପରେ ନେକ୍ସଟ ହେଉଛି କି ମୁଁ ପ୍ରୋସେସ୍ ଦେଖେଇ ଦେଉଛି କେମିତି କ'ଣ କାମ କରେ। ନେକ୍ସଟ ତାପରେ ଆମେ ଏଇଟା ସବୁ ଡିଫରେଣ୍ଟ ଯୋଉ ଅଛି ଅପସନ୍କୁ ଯିବା। ଫାର୍ଷ୍ଟ ମୁଁ ଏଇଟା ଦେଖେଇ ଦେଉଛି କେଉଁଭଳି କ'ଣ କାମ କରେ। ଦେଖନ୍ତୁ ଏଠି ମୁଁ ଟେମ୍ପ୍ଲେଟ୍ ଓପନ୍ କରିଛି, ଏକ୍ସାମ୍ପଲ୍ ମୋର ଏଇ ଜାଗାରେ ମୁଁ ଗୋଟେ ଫଟୋ ନେବାକୁ ଚାହୁଁଛି, ଯୋଉ ବି ଫଟୋ ଅଛି ଏସବୁ ବିଭିନ୍ନ ପ୍ରକାର ଫଟୋ ଆମେ ପୁଟ୍ କରିଛୁ। ସୋ ଏଠି ନେବା ପାଇଁ କ'ଣ ନା, ସିଫ୍ଟ ଇଏ କରିକି ଆପଣ ଏଠି ଧର ଆମେ ଇଏ କଲେ ସିଫ୍ଟ ଧରିକି ଏଠି କ୍ଲିକ୍ କଲା ମାନେ ସେଟା ସିଲେକ୍ଟ ହେଇଯିବ। ତାପରେ ଆମେ ଫଟୋକୁ ଯାଇକି ଯୋଉ ବି ଫଟୋ ବି ଆମେ ଏଠି ପ୍ଲେସ୍ କରିବାକୁ ଚାହୁଁଛୁ ସେ ଫଟୋକୁ ଆମେ କ୍ଲିକ୍ କରିକି ତାକୁ କ୍ୱିକ୍ ଫିଲ୍ କରିଦେଲେ ସେ ଫଟୋଟା ଏଠି ପ୍ଲେସ୍ ହେଇଯିବ। ଦେଖନ୍ତୁ ସେ ଫଟୋଟା ପ୍ଲେସ୍ ହେଇଗଲା। ତାପରେ ତାକୁ ଆମେ ଆଡ଼ଜଷ୍ଟ କରାଇ ଦେଇପାରିବା, ଯୋଉ ହିସାବରେ ଆମେ ଆଡ଼ଜଷ୍ଟ କରିଦେଇପାରିବା ହେଇଗଲା। ତାପରେ ଏକୁ ଆମେ ଯଦି ଚାହିଁବା ଏ ଫଟୋକୁ ବି ଆମେ ଟିକେ କଲର୍ ବଗେରା ସବୁ କିଛି ଏଠି ସେଟଅପ୍ କରାଇ ପାରିବା। ତା ପାଇଁ ଏଠି ଅଛି ଦେଖନ୍ତୁ ଷ୍ଟୁଡିଓ ଅପସନ୍ ଅଛି, ଷ୍ଟୁଡିଓ ଅପସନ୍ ଗଲେ ଏକ୍ସପୋଜର ଧର ବଢ଼େଇବାର ଅଛି, ଆପଣ ଏଠି ଏକ୍ସପୋଜର ବଢ଼େଇ ଦେଇପାରିବେ, ଏକ୍ସପୋଜର କମେଇବାର ଅଛି କମେଇ ଦେଇପାରିବେ। ଏଠି ଅଛି ଅପସନ୍ ସବୁ, ତା ସହିତ ଆପଣଙ୍କର ଏଠି ରହୁଛି ରିଡ୍ୟୁସ୍ ବ୍ରାଇଟନେସ୍, ରିମୁଭ୍ ସାଇନ୍, ଲାଇଟ୍ ବ୍ରସ୍, ଲେବୁଲ୍, କର୍ଭସ୍, ଏଠି ସବୁ ପ୍ରକାର ଯେଉଁ କଲର୍ କରେକ୍ସନ୍ କାମ ବି ଆପଣ ଏଇଠି ଗୋଟିଏ ଜାଗାରେ କରିପାରିବେ। ତା ସହିତ ଅଟୋ ସଫ୍ଟ
ଟଚ୍ ଅଛି ଯେଉଁଟା କି ଅଟୋ ସଫ୍ଟ ଟଚ୍ ହେଇଯିବ, ତାପରେ ଅଟୋ ରିଟଚ୍ ହେଇଯିବ, ରିଟଚ୍ ଟାଇପ୍ 1 2 ଅଛି, ସଫ୍ଟ ବ୍ରସ୍ ଅଛି, ବିଭିନ୍ନ ପ୍ରକାର କ୍ଲାରିଟି ସାର୍ପେନ୍, ଫାଉଣ୍ଡେସନ୍, ଗ୍ଲସ୍, ହ୍ୱାଇଟ୍ ଟିଥ୍, ଲିପ୍ସ, ହେୟାର୍ କଲର୍, ଏସବୁ ଉପରେ ଆପଣ କାମ କରିପାରିବେ, ଆଇବ୍ରୋ ସବୁ ପ୍ରକାର ଉପରେ କାମ କରିପାରିବେ। ଧୀରେ ଧୀରେ ଆପଣ କଲେ ସବୁ ଅପସନ୍ ର ଇଏ ଜାଣିବେ, ମତଲବ କମ୍ପ୍ଲିଟଲି ଫଟୋକୁ ଗ୍ଲୋ କରିବା ପାଇଁ କମ୍ପ୍ଲିଟ ଅଛି। ତାପରେ ବିଜି ଚେଞ୍ଜ, ବ୍ୟାକଗ୍ରାଉଣ୍ଡ ଚେଞ୍ଜ, ଆପଣ ଯଦି ଚାହିଁବେ ୟାର ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରାଇ ପାରିବେ। ତା ସହିତ ହେଉଛି ସ୍କାଏ ରିପ୍ଲେସମେଣ୍ଟ, ସ୍କାଏକୁ ଯଦି ରିପ୍ଲେସ କରିପାରିବେ, ଲାଇଟ୍ ଏଫେକ୍ଟ, ସ୍ପେସିଆଲ ଏଫେକ୍ଟ ଯେଉଁଟାକି ଆପଣ ଇଫେକ୍ଟ ଗୁଡ଼ାକ ପକାଇ ପାରିବେ, ଏସବୁ ବିଭିନ୍ନ ପ୍ରକାର ଇଫେକ୍ଟ ବି ଆପଣ ଏଡ୍ ବି କରାଇ ପାରିବେ, ଲାଇଟ୍ ଇଫେକ୍ଟ ସବୁ ଆଣିକି ପକାଇ ପାରିବେ। ଏଇଟା ସବୁ ବିଭିନ୍ନ ପ୍ରକାର ହେଲା ଷ୍ଟୁଡିଓ ଇଏ ଅଛି। ତାପରେ ଆପଣଙ୍କର ଆଲବମକୁ ଗଲା ପରେ ମୁଁ ଆଉ ଗୋଟେ ଅପସନ୍ କହିଦେଉଛି, ଏକ୍ସାମ୍ପଲ ହେଉଛି ଯେଉଁଟାକି ମୁଁ ଆପଣଙ୍କୁ କହିଦେଲି କି ଟେମ୍ପ୍ଲେଟକୁ ଗଲେ, ଟେମ୍ପ୍ଲେଟକୁ ଗଲା ପରେ ଯେଉଁ ବି ଫିଲ୍ କରିବାର ଅଛି ସିଫ୍ଟ ଧରିକି ସେଇ ଫ୍ରେମ୍କୁ ଧରିଲେ, ଏଠିକି ଯାଇକି ସେଟାକୁ ଆପଣ ପ୍ଲେସ୍ କ୍ୱିକ୍ ଫିଲ୍ କରିଦେଲେ ସେ ଫଟୋଟା ସେ ଜାଗାକୁ ପଳେଇ ଆସିଲା। ଇଏ ଗୋଟେ ଅପସନ୍। ଆଉ ଗୋଟେ ଅପସନ୍ ଅଛି ଯେଉଁ ଯେଉଁ ଫଟୋ ତ ଆପଣ ଦେଖିଦେଲେ ୟୁଜ୍ଡ ହେଇଗଲା, ଆପଣ ବି ତଳେ ଦେଖନ୍ତୁ ଏଠି ଗୋଟେ ଅପସନ୍ ଅଛି ଯେଉଁଟାକି ହାଇଡ୍ ୟୁଜ୍ଡ, ଯଦି ଆପଣ ଏଇଟାକୁ ଟିକ୍ କରିଦେବେ ଯେଉଁଟା ୟୁଜ୍ ହେଇଯିବ ସେ ଫଟୋ ସବୁ ହାଇଡ୍ ହେଇଯିବ। ଓକେ, ସୋ ନେକ୍ସଟ ହେଉଛି କି ଆପଣ ଯଦି ଏକ୍ସାମ୍ପଲ ହେଉଛି କି ଏବେ ଚାହୁଁଛନ୍ତି କି ଏଠି 3ଟା 4ଟା ଫଟୋ ଆପଣ ଅଟୋ ଫିଲ୍ ହେଇଯିବ, ଏଠି ଦେଖନ୍ତୁ ସବୁ କଣ୍ଟ୍ରୋଲ କରିକି ସବୁ ସିଫ୍ଟ ଇଏ କରିଦେଲେ, 4ଟା ଫଟୋ ଏଠି ଦେଖ ଲେଖା ହେଇଗଲା, 4ଟା ସିଲେକ୍ଟ ଅଛି। ତାକୁ ଯାଇକି ଟେମ୍ପ୍ଲେଟରେ ବି ଯାଇକି ଆପଣ ଅଟୋ ଫିଲ୍ ବି ଏଠି କରାଇଦେଇ ପାରିବେ, ଅଟୋ ଫିଲ୍ ଟେମ୍ପ୍ଲେଟ କଲେ ଅଟୋ ଫିଲ୍ ବି ସେଟା ହେଇଯିବ। ଓକେ, ଅଟୋ ଫିଲ୍ ସେଟା ଆସିଯିବ। ସୋ ଏଇଭଳି ହେଉଛି କି ବିଭିନ୍ନ ପ୍ରକାର ଅପସନ୍ ଅଛି ଯେଉଁଟାକି ଆପଣ ତାକୁ ଇଏ କରି ୟୁଜ୍ କରିପାରିବେ, ବହୁତ ସାରା ଅପସନ୍ରେ ଇଏ କରିପାରିବେ। ସୋ ବିଭିନ୍ନ ପ୍ରକାର ଇଏ ଯେଉଁଟାକି ସିମ୍ପୁଲ ହେଇଯିବ ଆପଣଙ୍କ ଆଲବମ୍ ମେକିଂ, ଯେଉଁଟାକି ବେଶୀ ପ୍ରାଇସ୍ ନୁହଁ, ଓନ୍ଲି 1000 ରୁପିଜ୍ରେ ଆପଣଙ୍କ ଏ ସଫ୍ଟୱେୟାରଟା ପରଚେଜ୍ କରିପାରିବେ। 1000 ରୁପିଜ୍ରେ ଆପଣଙ୍କୁ ସଫ୍ଟୱେୟାର ମିଳିଯାଉଛି, ଆଉ ସଫ୍ଟୱେୟାର ସହିତ ଆମେ କିଛିଟା ଏବେ ଯେଉଁ ଏଇ ଭିଡ଼ିଓରେ ଆପଣଙ୍କୁ ଫ୍ରି ଇଏ ଦେଇଛୁ ଇଏଟା, ଯଦି ଆପଣ ପ୍ରିମିୟମ PhD ଫାଇଲ୍ ଚାହୁଁଥିବେ ଯେଉଁଟାକି ବହୁତ ସାରା 10 GB ପାଖାପାଖିର PhD ଫାଇଲ୍ସ ଅଛି, ବହୁତ ସାରା ପ୍ରିମିୟମ ଅଛି, ସୋ ତାକୁ ଯଦି ଚାହୁଁଥିବେ ଆପଣ ବି ପରଚେଜ୍ କରିପାରିବେ। ତାର ବି ପ୍ରାଇସିଂ ଡିଟେଲ୍ସ, ପରଚେଜ୍ ଲିଙ୍କ ସବୁ କିଛି ଆପଣଙ୍କୁ ତଳେ ଡିସ୍କ୍ରିପସନରେ ମିଳିଯିବ। ସୋ ଆପଣ ଏଥିରେ କମ୍ପ୍ଲିଟଲି ଗୋଟେ ବେଷ୍ଟ ୱେଡିଂ ଆଲବମ୍ ବନେଇ ପାରିବେ, ଆହୁରି ବହୁତ ସାରା ଅପଡେସନ ସହିତ ବହୁତ ସାରା ଜିନିଷ ଆ ଭିତରେ ଅଛି। ସୋ ଆପଣ ଏଠି ସ୍ୱାପ୍ କରିପାରିବେ, ଯଦି ଏ ଫଟୋ ଭିତରେ ଚେଞ୍ଜ କରିବାକୁ ଚାହୁଁଛନ୍ତି ସ୍ୱାପ୍ କରିପାରିବେ, ରାଷ୍ଟ୍ରାଇଜ୍ କରିପାରିବେ, ଫ୍ଲିପ୍ କରିପାରିବେ, ବିଭିନ୍ନ ପ୍ରକାର ଅଛି। ସୋ ଆପଣ ୟୁଜ୍ କଲେ ବହୁତ ସାରା ଜିନିଷ ଜାଣିଯିବେ, ତା ସହିତ ଆପଣଙ୍କୁ ପରଚେଜ୍ ପରେ ଆପଣଙ୍କୁ ଗୋଟେ ମିଳିଯିବ ଯୋଉଟାକି ଟ୍ରେନିଂ ଭିଡ଼ିଓ, ସେଥିରେ ଆପଣଙ୍କୁ ଏଭ୍ରିଥିଙ୍ଗ ସେଥିରେ ମେନସନ୍ ଅଛି, ଆପଣଙ୍କୁ ସବୁକିଛି ଇଏ ହେଇଯିବ। ଆପଣ ଯଦି କ୍ୱେଡ୍ସ ଗୋଟେ ଆଣି ଏଡ୍ କରିବାକୁ ଚାହୁଁଛନ୍ତି, ଦେଖନ୍ତୁ ଇଜିଲି ଆପଣ କ୍ୱେଡ୍ସ ଉପରେ ଡବଲ କ୍ଲିକ୍ କଲେ କ୍ୱେଡ୍ସ ଆସିଯିବ ଆପଣଙ୍କର ଟେମ୍ପ୍ଲେଟ୍ରେ। କ୍ୱେଡ୍ସ ଆସିଗଲା ପରେ ତାକୁ ଆପଣ ରିସାଇଜ୍ କରିପାରିବେ, ତାକୁ ପ୍ରପର୍ଲି ସେଟଅପ୍ କରିପାରିବେ। ସୋ ବିଭିନ୍ନ ଜିନିଷ ଏଟା ତାକୁ ଆସିଗଲା କ୍ୱେଡ୍ସ, ତାକୁ କଣ୍ଟ୍ରୋଲ ଟି କରିକି ସ୍ମଲ୍ କରିକି ଆପଣ ଆଡଜଷ୍ଟ କରାଇ ଦେଇପାରିବେ ଯୋଉଠି। ଏଭଳିଆ ସିମ୍ପଲ ୱେରେ ଆପଣ ବହୁତ ସାରା କ୍ୱେଡ୍ସ ଅଛି ଟାଇଟେଲ ସବୁ ସେଟ୍ କରିକି ରଖିକି ଆପଣ ତାକୁ ୟୁଜ୍ କରିପାରିବେ। ଓକେ, ସେଇଭଳିଆ ବହୁତ ସାରା ଅପସନ୍ ଅଛି, କ୍ଲିପ୍ ଆର୍ଟ ଅଛି, ସୋ ଆପଣ ତାକୁ ସବୁ ପ୍ରକାର ମାସ୍କ ଅଛି ବିଭିନ୍ନ ପ୍ରକାର, ତାକୁ ସବୁ ୟୁଜ୍ କରିକି ବିଭିନ୍ନ ପ୍ରକାର ଆପଣ କାମ କରାଇ ପାରିବେ ଇଜିଲି। ସୋ ଆପଣ ମାନେ ଏଇଟା ୟୁଜ୍ କଲେ ଆପଣ ଏଭ୍ରିଥିଙ୍ଗ ଜାଣିପାରିବେ, ବିଭିନ୍ନ ପ୍ରକାର ଅପସନ୍ ଅଛି ତାକୁ ୟୁଜ୍ କଲେ ଆପଣ ଜାଣିପାରିବେ ସବୁକିଛି, କେଉଁ ଭଳି କ'ଣ ହେଉଛି କ'ଣ ନାହିଁ, ଆପଣ ବି ଇଏଟାକୁ ଡିଟେଲ୍ସ ବି ବହୁତ ସାରା ବୁଝିପାରିବେ, ତାର ଟ୍ରେନିଂ ଭିଡ଼ିଓ ବି ଆପଣଙ୍କୁ ମିଳିଯିବ, ବହୁତ ଇଜି ହେଇଯିବ ଆପଣଙ୍କୁ ଇଏ ପାଇଁ। ସୋ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏଇଭଳିଆ ବହୁତ ସାରା ଭିଡ଼ିଓ, ବହୁତ ସାରା ସଫ୍ଟୱେୟାର ଇନଫର୍ମେସନ୍ ଜାଣିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ଦିଅନ୍ତୁ। ଧନ୍ୟବାଦ।